ବିଜୁ ଜନତା ଦଳ ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରିଛି। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯାଇ ସେ ଯେଉଁ NGO ସହିତ ଜଣେ ଭାରତବର୍ଷର ବିଶିଷ୍ଟ ଓକିଲଙ୍କୁ, ଯାହା ଫିସ୍ ଆମେ କଳ୍ପନା କରିପାରିବା ନାହିଁ, ସେଭଳି ଓକିଲଙ୍କୁ ଦେଇ ରଥଯାତ୍ରା ରୋକିବା ପାଇଁ ଯିଏ ଉଦ୍ୟମ କରିଥିଲେ, ଯିଏ ଆପଣ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଲୁଣ୍ଠନ କରିଥିବା ସରକାର, ଡୁପ୍ଲିକେଟ୍ ଚାବି କଥା କହିବା ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ନପାରିବା, ସାଧାରଣ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି, ଯେତିକି ଇନ୍ଭେଣ୍ଟରୀର ଜିନିଷ ଥିଲା ତାକୁ ଖୋଲିକି ଲୋକଙ୍କ ପାଖରେ ପ୍ରକାଶ କରିବା, 5 ବର୍ଷ ହୋଇଗଲା, ଇଏ ସମ୍ଭବ ହେଲା ନାହିଁ। ରଘୁବର ଦାସ କମିଶନ ରହିଲେ, ସେ କମିଶନ ରିପୋର୍ଟ ଦେଲେ, ସେ ରିପୋର୍ଟ ପ୍ରକାଶିତ ହେଲା ନାହିଁ, ସର୍ବସାଧାରଣ ହେଲା ନାହିଁ, ଇଏ କ'ଣ ପ୍ରମାଣ କରୁଛି? ଓଡ଼ିଆ ଜାତିର ଅସ୍ମିତା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ହେୟଜ୍ଞା, ଏଭଳି ଅନ୍ୟାୟ, ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ ତ ଆଉ କ'ଣ? ଗତ 15 ଦିନ ତଳେ ଯେଉଁ ଅମୃତ ମଣହୀ ଜମି ଜଗନ୍ନାଥଙ୍କର, ଏକ ଘରୋଇ କମ୍ପାନୀକୁ ବିଶ୍ୱବିଦ୍ୟାଳୟ ନାଁରେ ଦେଇଥିଲେ, ଯାହା ଲୋକାୟୁକ୍ତ, ହାଇକୋର୍ଟ, ତା ସତ୍ତ୍ୱେ ବଡ଼ ଓକିଲଙ୍କୁ ପୁଣି ଦେଇ ସୁପ୍ରିମକୋର୍ଟରୁ ଭର୍ସନା ଶୁଣିବା, ଇଏ ବି 15 ଦିନ ହେଇଗଲା। ତାକୁ ମଧ୍ୟ ଜନସାଧାରଣ, ଯେଉଁ ଜମି ଜଗନ୍ନାଥଙ୍କ ଖାତାକୁ ଫେରିଲା ନାହିଁ, ଇଏ କେଉଁ ମାନସିକତା? ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ କି?